नमस्कार बुलेटिन को स्वागत मु स्मृति लग्ना प्रथमे नजर पकाइबा हेडलाइंस उपरे ओलिउड्रे गोटे जुगर अवसान पंचभूत विलीन है मिहिर दास पार्थिव शरीर सती चोरा श्मशान गाड़ पनरसह शेषकृत्य संपन्न पुआ अम्लान दे मुखाग्नि प्रबल वर्षा सत्वे प्रिय अभिनेता दर्शन कले बंधु परिजन प्रशंसक कटक बादामबाड़ी स्थित स्नेहलता अपार्टमेंट अग्निकाण्ड लक्षाधिक टंकार आसबाब पोड़ी नष्ट नियाको आयत कला अग्निशम अपार्टमेंट नथिला अग्नि निरापत्ता व्यवस्था मालिकों को अग्निशम विभाग जवाब तलब भुवनेश्वर भरतपुर सुरेखा पलई हत्याकांड मामलें अंधार पुलिस द्वितीय थर पर साइंटिफिक टीम छानबीन सुरेखा व अभियुक्त छोटूर घरे खानतलासी पोस्टमार्टम रिपोर्ट को अपेक्षा राज्य में पुणि कोरोना को नहीं कोकुआ भय दैनिक शहे मुहा ओमिक्रॉन संक्रमण विशेषज्ञ कहले आहुरी दुई मास घाटब कोरोना पुणि जीवन व जीविकार संघर्ष प्रश्न पुणि फेर कि लॉकडाउन सटडाउन राज्य में जाड़ सांग को अदिनिया वर्षा भिजुची सारा ओडिशा आहुरी दुई दिन वर्षा नहीं पानीपाग विभाग आकलन किछि जिला को येलो वार्निंग जारी बैंक लॉकर कोटिए टंकार गहना लुट्र अभियोग ढेंकानाल जिला रासोल थाना पाख उत्कल ग्राम्य बैंक रु लुट्र अभियोग आसी बैंक कर्मचारी को बंधुक देखा टंका व गहना लुटी दुर्वृत्त चारि मुखापिंधा दुर्वृत्त दुईट बुलेट्रे आसी लुटिथिबार अभियोग लुटेरा आक्रमण में बैंक क्याशियर फिल्ड अफिसर आहत होता सूचना रही रासोल थाना पाख उत्कल ग्राम्य बैंक रु लुट होइथिबार अभियोग आसी कोटिए उपरे टंका लुट होइथिबार संदेह सामना को आसी ढेंकानाल ये होची घटना लुटेरा आक्रमण में बैंक कैशियर एवं फिल्ड अफिसर मध्य आहत होता सूचना रही एक बड़ खबर पर आम नजर पकाच बैंक लॉकर कोटिए टंकार गहना लुट्र अभियोग सामना को आसी ढेंकानाल लुटेरा आक्रमण में बैंक कैशियर समेत फिल्ड अफिसर मध्य आहत होती ए बाबद अधिक सूचना पई फोन लाइन रे हमर प्रतिनिधि विप्लव रावल जोड़ी होती विप्लव वर्तमान सुधा सूचना रही क्याशियर बैंक जे क्याशियर रही थे फिल्ड अफिसर जो माने लुटेरा आक्रमण शिकार होती स्वास्थ्यावस्था केमती अच्छे पूरा घटनार तदंत को आपण केमती देखते निश्चित भाव में देखते स्मृति लग्ना जब कह दिन दुईपुर चार जन दुर्गत बुलेट रही मास्क पिंधि दास निकट रहा जो उत्कल ग्राम बैंक रही लुट करने उद्यम कर सफल आम कहीपर से जो अधिकारी मैंने रही थे जो फिल्ड अफिसर कहतु कि जो अधिकारी मैंने रही थे आक्रमण करते क्या क्या हाथ में आघात लगी तो क्या बेक आघात लगी आक्रमण करने गोटे घरे से चाबी पक बंदी कर रखी थे और कम कर लुट कर चलते जदि कह तेज वर्तमान सुधा पुलिस खबर पाई ए संपर्क खबर पाई घटनास्थल में पहुंची तदन कर जो अधिकारी मैंने जो आहत होती जो कर्मचारी बैंक स्टाफ मैंने आहत होती स्थानीय जो चिकित्सालय रही सेठाक प्राथमिक चिकित्सक मैंने पठाई बर्तमान से स्वास्थ्य अवस्था स्थिर थी जहां जना पड़ी ए जो डकायत हो जाए दिन घटी जना पड़ी चारिज युवक ये संस्कृत थवर जहां जना पड़ी जी कह प्रोफेशनल बैंक लुटेरा होवर जना पड़ी कारण से जो स्टाइल रही जो भाई भाव से ऑफिस जो अधिकारी मानक आक्रमण करला पकई से लुट कर देखु बर्तमान तो पुलिस खबर पाई निकट रे तो पहुंच जाए तदन चल कह तेज लुटेरा मान केवल लक्षाधिक टंका लुट ना कि गहना लुट नफिस हार्ड डिस्क जहां लुटी नहीं थवर जना पड़ी तेरे
ଘଟଣାର ତଦନ୍ତ ବର୍ତ୍ତମାନ ପୋଲିସ ଚଳେଇଛି। ତେବେ ଯଦି ସିସିଟିଭି ଫୁଟେଜ ଆଧାରରେ କିଛି ବର୍ତ୍ତମାନ ସୁଦ୍ଧା ଏତେ ସ୍ପଷ୍ଟ ହୋଇନାହିଁ ଲୁଟେରାମାନେ କିଏ। ସିସିଟିଭି ଆଧାରରେ ବର୍ତ୍ତମାନ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ, ପୋଲିସ ତଦନ୍ତ କରୁଛି, ପରବର୍ତ୍ତୀ ସମୟରେ ପୁରା ଚିତ୍ର ସାମ୍ନାକୁ ଆସିବ। ଲୁଟେରାଙ୍କ ଆକ୍ରମଣରେ କିନ୍ତୁ ବ୍ୟାଙ୍କ କ୍ୟାସିୟର ଏବଂ ଫିଲ୍ଡ ଅଫିସର ଆହତ ହୋଇଛନ୍ତି, ବର୍ତ୍ତମାନ ସେମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଚିକିତ୍ସା ଚାଲିଥିବା ଆମର ପ୍ରତିନିଧି ବିପ୍ଳବ ଆମକୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ବିପ୍ଳବ ସବିଶେଷ ସୂଚନା ପାଇଁ। କନ୍ଦାଇ ଚାଲିଗଲେ କାକା, ଅଲିଉଡ୍ରେ ଗୋଟିଏ ଯୁଗର ଅବସାନ, ପଞ୍ଚଭୂତରେ ବିଲୀନ ହେଲା ମିହିରଙ୍କ ପାର୍ଥିବ ଶରୀର। ସତୀଚୋରା ଶ୍ମଶାନରେ ଗାଢ଼ ପନର ସହ ମିହିରଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ ଅମ୍ଳାନ ବାପାଙ୍କୁ ମୁଖାଗ୍ନି ଦେଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଶ୍ମଶାନରେ ପ୍ରିୟ ଅଭିନେତାଙ୍କ ଶେଷ ଦର୍ଶନ ଟିକେ କରିବା ପାଇଁ ବନ୍ଧୁ ପରିଜନ ଏବଂ ମିହିରଙ୍କ ପ୍ରଶଂସକ ଭିଡ଼ ଜମାଇଥିଲେ। ମିହିର ଦାସଙ୍କ ମୃତ୍ୟୁ ଅଲିଉଡ୍ରେ ଏକ ଅପୂରଣୀୟ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି। ଡରିଲା ଥରିଲା କଣ୍ଠରୁ ହାଲ ଶୁଣିକିନି ଭାରି ଶାନ୍ତି ନାଗିଲା। 20 ବର୍ଷ ପରେ ଆଜି ମଣିଷ ଟିକେ ଶାନ୍ତିରେ ଶୋଇବ। ଗୋଟିଏ ଯୁଗର ଅବସ୍ଥାନ, ଓଲିଉଡ୍ରେ ଆଉ ଶୁଭିବନି ମିହିରଙ୍କ ଡାଇଲଗ୍। ଦେଇକିନି ତୋତେ ଇନଷ୍ଟଲମେଣ୍ଟରେ ମାରିବାଟା ଥୟ। ପଞ୍ଚଭୂତରେ ବିଲୀନ ହେଲେ ଓଲିଉଡ୍ର କାକା, ମୁରବି ଶୂନ୍ୟ ହୋଇପଡ଼ିଛି ପୁରା ଓଲିଉଡ୍ ଜଗତ। ନାୟକ ହେଉ କି ଖଳନାୟକ କି ହାସ୍ୟାତ୍ମକ ଚରିତ୍ର, ପୁରା ଅଭିନୟରେ ଥିଲା ତାଙ୍କରି ଦଖଲ। ଗତକାଲି ଦେହାନ୍ତ ପରେ ଆଜି ଶେଷକୃତ୍ୟ କରାଯାଇଛି। ଏହି ମହାନ ନାୟକଙ୍କୁ ବିଦାୟ ଦେଇଛନ୍ତି ବନ୍ଧୁ ପରିଜନ, ସିନେପ୍ରେମୀ ତଥା ପ୍ରଶଂସକ। ଆଖିରୁ ଝରି ପଡ଼ୁଥିଲା ଲୁହ, ଭିତରେ କୁହ, ଛଳ ଛଳ ଆଖିରେ ମିହିରଙ୍କୁ ବିଦାୟ। ଗାର୍ଡ ଅଫ୍ ଅନର ସହ ସତୀଚୌରା ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରାଯାଇଛି। ପ୍ରବଳ ବର୍ଷାରେ ବି ଲୋକେ ଶ୍ମଶାନରେ ପହଞ୍ଚି ତାଙ୍କର ପ୍ରିୟ ଅଭିନେତାଙ୍କର ଶେଷ ଦର୍ଶନ କରିଛନ୍ତି। ମିହିର ଦାସଙ୍କ ଶେଷ ଦର୍ଶନ ପାଇଁ ପୁରା ଲୋକାରଣ୍ୟ ହୋଇପଡ଼ିଥିଲା ଶ୍ମଶାନ। ଆଜି ସତେ ଯେପରି ଆକାଶ ବି ଲୁହ ଛରାଇ ମିହିରକୁ ଦେଇଛି ବିଦାୟ। ସବୁବେଳେ ସେ ଜିତିକି ଆସିଛନ୍ତି, ଆଉ ସେ ଜିତିଛନ୍ତି, ମୁଁ କହିବିନି ସେ ହାରିଛନ୍ତି କେବେ ବି, ହାରିବା ନାହିଁ ତାଙ୍କ ପାଖରେ। ଆମେ ହରାଇ ଦେଇଛୁ, ଏଇମାନଙ୍କ ହାତ ଧରିକି, ଏମାନଙ୍କ ଆଙ୍ଗୁଠି ଧରିକି ମୁଁ ଆଗକୁ ଯାଇଛି। ମୁଁ କହିଲି ମିହିର ଭାଇ ମୋତେ ଡାକୁଛନ୍ତି ଗୀତ ଗାଇବା ପାଇଁ, କ'ଣ କରିବା କହିଲା, ଆରେ ଭାଇ ଏଠି ରହିବାକୁ ହେଲେ ଘରର କବାଟ, ଝରକା ଆଉ ସ୍କାଏଲାଇଟ୍ ବି ଖୋଲା ରଖି ରଖିବାକୁ ପଡ଼ିବ, କାରଣ କେତେବେଳେ ଜୀବନରେ ମୁହୂର୍ତ୍ତ ଚେଞ୍ଜ ହେବ ସେତେବେଳେ କେହି କହିହେବନି। ଏଇ କଥାଟାକୁ ସବୁବେଳେ ସିଏ ହେଉଛି ଆଦର କରିଥିଲେ ଏବଂ ସବୁବେଳେ କହୁଥିଲେ ଯାହା ଅପରଚୁନିଟି ମିଳୁଛି ତାକୁ ଆଦର ନିଏ। ବହୁତ ଦୁଃଖିତ ଅଛି, ଇଟ୍ସ ଏ ବିଗ୍ ଲସ୍ ଇନ୍ ପର୍ସନାଲ ଲାଇଫ୍ ଆଣ୍ଡ ଇନ୍ ଏଣ୍ଟରଟେନମେଣ୍ଟ ଲାଇଫ୍। ସିଡିଏ ସେକ୍ଟର 8 ସ୍ଥିତ ବାସଭବନରୁ ଶୋଭାଯାତ୍ରାରେ ବାହାରିଥିଲା ମିହିରଙ୍କ ପାର୍ଥିବ ଶରୀର। ସିଡିଏର ସମସ୍ତ ଅଞ୍ଚଳ ପରିକ୍ରମା କରି କ୍ୟାଣ୍ଟନମେଣ୍ଟ ରୋଡ୍ ସ୍ଥିତ ରାମଗଡ଼ ଜନ୍ମସ୍ଥାନକୁ ନିଆଯାଇଥିଲା ମିହିର ଦାସଙ୍କ ମରଶରୀର। ପରେ ସତୀଚୌରା ଶ୍ମଶାନଠାରେ ଗାର୍ଡ ଅଫ୍ ଅନର ସହ ତାଙ୍କର ଶେଷକୃତ୍ୟ କରାଯାଇଥିଲା। ପୁଅ ଅମ୍ଳାନ ବାପାଙ୍କୁ ମୁଖାଗ୍ନି ଦେଇଥିଲେ। ଏଇଟା ଗୋଟେ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି, କେବଳ ଚଳଚ୍ଚିତ୍ର ଜଗତରେ ନୁହେଁ, ସେ ସମାଜ ସେବା ସହିତ ବହୁତ ସଂଶ୍ଲିଷ୍ଟ ଥିଲେ ଏବଂ ତାଙ୍କର ଯେଉଁ ଟିଭି କାର୍ଯ୍ୟକ୍ରମ ଆଶାର ଆଲୋକ ବହୁତ ପରିବାରକୁ ଯୋଡ଼ିବାରେ ସକ୍ଷମ ହୋଇପାରିଥିଲେ, ଏଇଟା ଏଥିରେ ଆମେ ସମସ୍ତେ ମିରମାନ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ସେ ଚଳଚ୍ଚିତ୍ର ତ ସବୁ ସର୍ବୋଚ୍ଚ ଶିଖର, ତାଙ୍କୁ ତା ରିପ୍ଲେସମେଣ୍ଟ କେହି 100 ବର୍ଷ ଭିତରେ ବାହାରିବେ କି ନାହିଁ ମୋର ଡାଉଟ୍, କିନ୍ତୁ ସବୁ ବିଷୟରେ ତାଙ୍କର ଦକ୍ଷତା ଯେଉଁ ଥିଲା, ପାର୍ଶ୍ୱ ଥିଲା, ମୁଁ ତାଙ୍କ ସହିତ 100 ଥରରୁ 1000 ଥର ଭେଟିଛି, ବସିଛି, କଥା ହେଇଛି, ଘଣ୍ଟା ଘଣ୍ଟା ଆମେ କଟେଇଛୁ, ଆମେ ବହୁତ ସମୟ କଟେଇଛୁ, ତେଣୁ ମୁଁ ଜାଣିଛି ସେ କିଭଳି ମଣିଷ ଥିଲେ, ତେଣୁ ତାଙ୍କୁ କେବେ ଭୁଲି ହେବନି। ମୋର ଗୋଟେ ସବୁଠୁ ଆତ୍ମିକ ଲୋକ ଭିତରେ ସେ ଜଣେ ଥିଲେ। ଏଇଭଳିଆ ଗୋଟେ ବଡ଼ ଭାଇର ଆଶୀର୍ବାଦ, ବଡ଼ ଭାଇର ସାହାରା ଭଳିଆ ମିହିର ଭାଇ ଆମ ସାଙ୍ଗରେ ଥିଲା, ଆମ ପାଇଁ ସମସ୍ତଙ୍କ ପାଇଁ ବହୁତ ଅନେକ କ୍ଷତି ହେଇଛି। ମୁଁ ଭାବୁଛି ମିହିର ଭାଇଙ୍କର
ସ୍ଥାନଟା ଆଉ କିଏ ପୂରଣ କରିପାରିବାନି। ବହୁତ ବଡ଼ କଳାକାର ସେ, ବହୁତ ବଡ଼ ଆର୍ଟିଷ୍ଟ, ବହୁତ ବଡ଼ ହୃଦୟବାନ ମଣିଷ ଜଣେ। ଯାହା ସାଙ୍ଗରେ ତାଙ୍କର ସବୁବେଳେ ଭାବ ଥିଲା ଏବଂ ଦେଖା ସାକ୍ଷାତ ହେଉଥିଲା, ନିଶ୍ଚିତ ରୂପେ ଆମେ ତାଙ୍କୁ ଝୁରିବୁ, ମନେ ପକାଇବୁ। ଏବଂ ଓଡ଼ିଶା ଏକ ବିଶିଷ୍ଟ ବ୍ୟକ୍ତିଙ୍କୁ ହରାଇଲା, ଜଣେ ଭଲ ମଣିଷ ହରାଇଲା। କନ୍ଦାଇ ଚାଲିଗଲେ କାକା ମେହିରଙ୍କ ମୃତ୍ୟୁରେ ଓଲିଉଡ଼ରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ମିହିର ଦାସଙ୍କର ଏକାଧିକ ଅଙ୍ଗ ଅକାମୀ ହୋଇପଡ଼ିଥିଲା। ଗତକାଲି ଅପରାହ୍ନରେ ଏକ ଘରୋଇ ହସ୍ପିଟାଲରେ ସେ ଆଖି ବୁଜିଥିଲେ। କଟକରୁ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଛୋଟ ବ୍ରେକ୍ ର ବ୍ରେକ୍ ପରେ ଫେରିବା ଖବରକୁ। ବେଶ କିଛିଦିନର ବ୍ୟବଧାନ ପରେ କଟକରେ ପୁଣି ଘଟିଛି ଏକ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡଟି ଅତି ଭୟାବହ ହୋଇନଥିଲେ ବି ଘଟଣାଟି ବହୁତଳ ବିଶିଷ୍ଟ ଅଟ୍ଟାଳିକାଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ପ୍ରତି ପୁଣି ଥରେ ପ୍ରଶ୍ନ ଉଠାଇଛି। ଅଗ୍ନିକାଣ୍ଡରେ କାହାର କୌଣସି କ୍ଷତି ହୋଇନାହିଁ, ଲକ୍ଷାଧିକ ଟଙ୍କାର ଆବାସ ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲାଗି ବାଦାମବାଡ଼ି ସ୍ଥିତ ସ୍ନେହଲତା ଆପାର୍ଟମେଣ୍ଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ସୂଚନା ରହିଛି, ଯାହାକୁ ନେଇ ଆପାର୍ଟମେଣ୍ଟର ମାଲିକଙ୍କୁ ଜବାବ ତଲବ କରିଛି ଅଗ୍ନିଶମ ବିଭାଗ। ସମୟ ଠିକ 10:25। ବାଦାମବାଡ଼ି ସ୍ଥିତ ସ୍ନେହଲତା ଆପାର୍ଟମେଣ୍ଟର ତୃତୀୟ ମହଲାରେ ଥିବା ଏକ ଫ୍ଲାଟ୍ରେ ଲାଗିଥିଲା ନିଆଁ। ଭୟରେ ଫ୍ଲାଟ୍ରେ ରହୁଥିବା ଲୋକେ ଘର ବାହାରକୁ ଯିବାକୁ ଲାଗିଲେ। ବନ୍ଦ ଘର ଭିତରୁ ନିଆଁ ବାହାରିବା ଦେଖି ଲୋକମାନେ ଘର ମାଲିକଙ୍କ ସହ ଅଗ୍ନିଶମ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ନିଆଁ ଲିଭାଇବା ପାଇଁ ପ୍ରଥମେ ଗୋଟିଏ ଓ ପରେ ଆଉ ଗୋଟିଏ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିଥିଲା। ତେବେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଯେହେତୁ ସର୍ଟ ସର୍କିଟ୍ ହେଇଛି, ତେଣୁ ମୋତେ ପଡ଼ୋଶୀ ଫୋନ୍ କରି କହିଲେ ଅପା ତୁମ ଘରୁ ନିଆଁ ବାହାରୁଛି। ମୁଁ ଆସି ଦେଖିଲା ବେଳକୁ ସବୁ ଆଜ୍ଞା ପାଉଁଶ ହୋଇଛି। ଇଏ ଯଦି ଏମାନେ ଆଗରୁ ପ୍ରିକସନ୍ ନେଇଥାନ୍ତେ କି ଫାୟାର ଗାର୍ଡ଼ ରଖିଥାନ୍ତେ, ଆଜି ଏ ପରିସ୍ଥିତି ଉପୁଜି ନଥାନ୍ତା। ପରିସ୍ଥିତିକି ଅଣାୟତ ନ କରିବା ପୂର୍ବରୁ ଏମାନେ ଆୟତ କରିପାରିଥାନ୍ତେ, କିନ୍ତୁ ଏମାନେ କୌଣସି ଜିନିଷକୁ ଇଏ କରନ୍ତି ନାହିଁ। ଶୁଣିଲା ଯେ ତାପରେ ସମସ୍ତଙ୍କୁ ମୁଁ କହିଲି ଆପଣ କ୍ୟାଟେଗୋରୀ ଲଗାନ୍ତୁ, ସେ ମେନ୍ ସୁଇଚ୍ଟା କେଉଁଠି ଅଛି ନିବେଦନ ଆସିକି ସେ ଆଉ କାହାରି ଫୋନ୍ କରି ରିସିଭ୍ କଲାନି। ହଁ, ଡେରି ହେଲା। ହଁ, ଫାୟାର ବ୍ରିଗେଡ୍ ଆସିଲା ଆଗରୁ ସେ ଆସିଲାଣି, କିନ୍ତୁ ତାପରେ 20 ମିନିଟ୍ ପରେ ସେ ଆସିଲା। ଆସିଲା ପରେ ଜଣଙ୍କ ସାଙ୍ଗରେ ଏଠି ଫାଇଟ୍ ହେଇଗଲା। କଥା କେବଳ ଏଠାରେ ସୀମିତ ନଥିଲା, ବରଂ ଏହି ଅଗ୍ନିକାଣ୍ଡ ଘଟଣା ସମ୍ପୃକ୍ତ ଆପାର୍ଟମେଣ୍ଟରେ ଥିବା ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଉଜାଗର କରିଥିଲା। କାରଣ 72ଟି ପରିବାର ରହୁଥିବା ଏହି ଆପାର୍ଟମେଣ୍ଟରେ ନା ଥିଲା ଫାୟାର ଏକ୍ଜିଷ୍ଟିଂ ୱେସର ନା ସ୍ପିଙ୍ଗଲର। ଏହା ବ୍ୟତୀତ ଚାରି ମହଲା ବିଶିଷ୍ଟ ଏହି ଅଟ୍ଟାଳିକାର ସିଡ଼ିଗୁଡ଼ିକ ଅପେକ୍ଷାକୃତ ଛୋଟ ଥିବାରୁ ନିଆଁ ଲାଗିବା ପରେ ଅନ୍ୟ ଲୋକମାନେ ସୁରକ୍ଷିତ ଭାବେ ବାହାରକୁ ବାହାରିବା ପାଇଁ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରିଥିଲା। ଆପାର୍ଟମେଣ୍ଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ଏ ଅଗ୍ନିକାଣ୍ଡଟି ବଡ଼ ରୂପ ଧାରଣ କରିଥିଲେ ଅନେକ ଧନଜୀବନ ହାନି ହେବାର ଆଶଙ୍କା ଥିବା କହିଛନ୍ତି ଆପାର୍ଟମେଣ୍ଟରେ ରହୁଥିବା ଲୋକେ। ସେପଟେ ଅଗ୍ନିଶମ ବିଭାଗ ଏହାକୁ ସ୍ୱୀକାର କରିବା ସହ ଏନେଇ ଆପାର୍ଟମେଣ୍ଟର ମାଲିକଙ୍କୁ ନୋଟିସ୍ ମଧ୍ୟ କରାଯିବ ବୋଲି କହିଛି। ଆମର ଯେଉଁ ବିଲ୍ଡର ଏମିତି ଜାଗାରେ ବସାଇବା କଥା ନୁହଁ ଟ୍ରାନ୍ସଫର୍ମର, ତାକୁ ପ୍ରଥମରୁ ଆମେ ଅବଜେକ୍ସନ୍ କଲୁ, ସିଏ ଆମ କଥା ଶୁଣିଲା ନାହିଁ। ତାପରେ ଏଠି ନିଆଁର ସେଫ୍ଟି କିଛି ନାହିଁ, ଏଇ ମୁଁ ଯାହା ଦେଖୁଛି ବର୍ତ୍ତମାନ ଫାୟାର ସେଫ୍ଟିର କୌଣସି ବ୍ୟବସ୍ଥା ତାଙ୍କର କରିନାହାନ୍ତି। ତାଙ୍କର ଯାହା ଲିଗାଲ୍ ପ୍ରୋସିଜର୍ ସେ ଅଧିକାରୀ ମାନେ ଆମର ତାଙ୍କୁ ନିଶ୍ଚିତ ନୋଟିସ୍ କରାହେବ, କିନ୍ତୁ ଏଇ ଡିପେଣ୍ଡ ଏଇ ବିଲ୍ଡିଂ ପାଇଁ ନିହାତି ମୁଁ କହିବି। ତାଙ୍କର ବିଲ୍ଡିଂ ପ୍ଲାନ୍ ଦେଖିଲା ପରେ ଆମେ ରିଅଲି କହିପାରିବୁ ଯେ ତାଙ୍କର କ'ଣ କ'ଣ ନେବା କଥା, ଯେହେତୁ ଏଇଟା ପୁରୁଣା ବିଲ୍ଡିଂ, ସେମାନେ କ'ଣ କ୍ରାଇଟେରିଆ ଆସୁଛି ଆମେ ସେ ପୁରୁଣା ନର୍ମ ହିସାବରେ ଆମେ ସେମାନଙ୍କୁ ଗାଇଡ଼ କରିବୁ। ଏହି ଅଗ୍ନିକାଣ୍ଡ ଘଟଣା ପରେ କଟକରେ ଥିବା ଅନ୍ୟ ଉଚ୍ଚ ଅଟ୍ଟାଳିକାରେ ରହୁଥିବା ଲୋକଙ୍କ ସୁରକ୍ଷା ପାଇଁ ଅଗ୍ନିଶମ ବିଭାଗ କ'ଣ ପଦକ୍ଷେପ ଗ୍ରହଣ କରୁଛି ତାକୁ ହିଁ ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
सस्पेन्सरे सुरेखा हत्याकांड प्रेम ना आउ किछि कारण भुवनेश्वर भरतपुर सुरेखा पलई हत्याकांड मामलें एबे भी अंधारे पुलिस केमिति केउ परिस्थिति रे सुरेखांकर मृत्यु हेला ताहार खियो खोजुछि पुलिस आज द्वितीय थर पई सुरेखांक घर व अभियुक्त छोटुर घरे छानबीन करिछि साइंटिफिक टीम एम्स रो तीनि जणिया टीम पुलिस सह आसी क्राइम स्पॉट रे विभिन्न प्रमाण संग्रह करिछि सेपटे सुरेखा मृत्यु प्रकृत कारण जानिबा पई पुलिस पोस्टमार्टम रिपोर्ट को अपेक्षा करथिबा बळे प्राथमिक रिपोर्ट को श्वासरुद्ध जोगो मृत्यु होइथिबा जणा पडिछि घटना रे पुलिस तीनि जण को अटक रखिछि पचरा उचरा करूछि छोटु धरा पडिले प्रकृत रहस्य रु परदा उठिबो बोली जणा पडिछि पंजाब फिरोजपुर रे प्रधानमंत्री सुरक्षा रे त्रुटि मामला प्रेसमिट रे बरसिले बीजेपी साधारण संपादिका लेखाश्री सामंत सिंघार देशर हितरे नुहे देश विरोधी पलटिछि कांग्रेस प्रधानमंत्री सुरक्षा रे त्रुटि थिबा जाणी काहेकि कांग्रेस निंदा कला नाही बोली प्रश्न उठाइछंती लेखाश्री सामंत सिंघार काहेकि गांधी परिवार रो केही जणे घटना को निंदा कलेनि प्रियंका गांधी को पंजाब मुख्यमंत्री काहेकि रिपोर्ट कले कांग्रेस रो केऊ पदवी रे प्रियंका अछंती जे तांकु करागला रिपोर्ट एभली घटना हास्यास्पद बीजेपी यहाँ कड़ा भाषा रे निंदा करुछि प्रधानमंत्री जीवन असुरक्षित करने को क्यों माने दायी से पदा को आसतु सुप्रीम कोर्ट जो कमिटी गठन करिछंती आमे ताकु स्वागत करुछु अवसरप्राप्त विचारपति तत्वावधान में तदंत हो सत्यासत्य स्पष्ट हो पूर्वतन विचारपति जस्टिस इंदु मल्होत्रा अध्यक्षतार कमिटी गठन करा जाएगी बीजेपी साधारण संपादिका लेखाश्री सामंत सिंहार एक जेतेबेले प्रधानमंत्री बाय रोड गले सेतेबेले तांको आगरे पायलट व्हीकल जीवा कथा रोड सानिटाइजेशन हबा कथा एवं तांकर सिक्यूरीटी डिटेल को क्लीयरेन्स मिलिबा कथा पंजाब रो डीजीपी केमिति निजे सिक्यूरीटी क्लीयरेन्स देले जेतेबेले क्लीयरेन्स नथिला आंदोलनकारी जेतेबेले आसिकी रास्ता उपरे रास्ता अवरोध करिया पांकि आसिलेनी केमिति पंजाब राज्यर डीजेपी क्लीयरेन्स दे पारले ये होची विराट प्रश्न जेतेबेले प्रधानमंत्री से रास्ता देकी गस्त करुचंती प्रोटोकॉल अनुसारे पंजाबर मुख्यमंत्री पंजाबर चीफ सेक्रेटरी पंजाबर डीजीपी लोकल एसपी एमाने सबो तांको साथीरे रही थिवार आवश्यकता थिला किंतु एमाने केही प्रधानमंत्री संगे से समय नथिले काहेकि नथिले एटा होची बड़ प्रश्न या प्रश्नर उत्तर मध्य पंजाबर कांग्रेस सरकार दबार आवश्यकता रही कटक रे दिनकु दिन बढ़िबारे लागिछि कोविड आक्रांतक संख्या गोटे दिन रे 100 आक्रांतक संख्या वृद्धि पाइथिबा बेले डाक्तरखाना रे मध्य रोगींकर संख्या बढ़ुछि सेथिपई जिला व शहर रे पर्याप्त परिमाण रा हॉस्पिटल आ बेड प्रस्तुत रखा जाइछि अनपटे जनसाधारण खामख्याल हेउथबा कारण रु कोविड व्यापुथबा विशेषज्ञ कहउछन्ति दिनकु दिन बढ़िपारे लगुछि कोविड संक्रमण कटक्रे भी दिनकु दिन वृद्धि पाउछि आक्रांतक संख्या साही गळिकंदी ठारु आरंभ करी विभिन्न शिक्षानुष्ठान रे संक्रमितक संख्या बढ़ुछि संक्रमण वृद्धि होतुबारो कटक्रे एसीबी को मिसाई चारोटी कोविड हॉस्पिटल कार्यक्षम थिबा बळे 968 टी बेड रहिछि सेतिमध्यरु 123 जण कोरोना आक्रांत चिकित्सित होतुबा बळे अन्य सबु बेड प्रस्तुत रहिछि आवश्यक पड़िले अधिक बेड बढ़ाइबा सह हॉस्पिटल बढ़ाइबा पई मध्य प्रस्तुत थिबा कहिछंती कोविड नोडल ऑफिसर तबे वर्तमान परिस्थिति रे मेडिकल अपेक्षा होम आइसोलेशन को गुरुत्व दिया जाउछि एक्चुअली काली हमर 401 पेशेंट्स थिले माने आमे 501 आजि हेछि आमे एक्सपेक्ट करूछि कि ए जो 100 बढ़ुछि आगामी दिन रे से आउ अधिक अधिक मात्रा रे बढ़िबो एंड बढ़ला पर गोटे पीक स्टेज को जाइ जितेबाला आम प्लाटिंग स्टेज को आसीज आम जानवे कमी तेणु आमर टार्गेट एथर रोम आइसोलेशन पेसेंट्स को केमती आम मैनेज करूँ से आम आर आर टी को पूरा आक्टिवेट कर देचु आर आर टी सिस्टमटा लोक आम घरे जमती सुचारू रूपे चिकित्सा पाई तार व्यवस्था करुचु से हीपरी टेस्टिंग को नहीं नुआ गाइडलाइन जारी करिछि आईसीएमआर लक्षण नथिबा व्यक्तिंकर कौनसी टेस्टिंग करा जिवो नाही तेबे एहाकु नै मत रखिछंती विशेषज्ञ
କହିଛନ୍ତି ଯଦି ଜଣେ ବ୍ୟକ୍ତି କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର କୌଣସି ଲକ୍ଷଣ ନଥିଲେ ଟେଷ୍ଟିଂ କରିବା ଦ୍ୱାରା ଅଯଥା ଭୟଭୀତ ହେବା ସହ ଅଧିକ କିଟ୍ ମଧ୍ୟ ଖର୍ଚ୍ଚ ହେଉଛି। ଏହି ଦୁଇ ଦିଗକୁ ଲକ୍ଷ୍ୟରେ ରଖି ଆଇସିଏମ୍ଆର୍ ଏଭଳି ଗାଇଡ୍ଲାଇନ୍ କରିଛନ୍ତି। ଲୋକ ଖାମଖିଆଲ ହେବା ସହ କୋଭିଡ୍ ଗାଇଡ୍ଲାଇନ୍ ମାନୁ ନଥିବାରୁ ଏଭଳି ସ୍ଥିତି ଉପୁଜୁଥିବା କହିଛନ୍ତି ବିଶେଷଜ୍ଞ। ଟିକା ନେଲେ ସଂକ୍ରମଣ କମ୍ ହେବ ଏବଂ ରୋଗ ହେଲେ ବିପଦଜନକ କମ୍ ହେବ, ଏହା ସମସ୍ତେ ଜାଣିଗଲେଣି। ତେଣୁ ଅଯଥାରେ ଖାଲି ଟେଷ୍ଟ କରି ସଂଖ୍ୟା ବଢ଼ିଗଲା, ଏତେ ଆକ୍ରାନ୍ତ ହେଲେ କହି ଲୋକଙ୍କୁ ଡରେଇବା ଦରକାର ନାହିଁ। ତା ଛଡ଼ା ଟେଷ୍ଟରେ ବି ତ ପଇସା ଖର୍ଚ୍ଚ ହେଉଛି ନା, ପଇସା ଯିଏ ବି ଖର୍ଚ୍ଚ କରିବ, ପ୍ରକୃତରେ କ'ଣ ଟେଷ୍ଟ ସେତିକି ପଇସାରେ ହୋଇଯାଉଛି? ଅନେକ ପଇସା ତା ପଛରେ ଖର୍ଚ୍ଚ ହେଉଛି। ତେଣୁ ଭାରତ ଭଳି ଗୋଟିଏ ଜନବହୁଳ ଦେଶରେ ଅଦରକାରୀ ଟେଷ୍ଟିଂ ବି କ୍ଷତିକାରକ। ଦିନକୁ ଦିନ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଏଥିପାଇଁ ବିଭିନ୍ନ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରୁଛି ପ୍ରଶାସନ। ତେବେ ଲୋକେ ସଚେତନ ନ ହେଲେ କରୋନା ଭୟଙ୍କର ରୂପ ନେବାର ଆଶଙ୍କା ଦେଖାଦେଇଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ରାଜ୍ୟ ସରକାରଙ୍କ ପାଣ୍ଠିରୁ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ଲକ୍ଷାଧିକ ଟଙ୍କା ଦେଇଥିବା ଘଟଣା, ଭୁବନେଶ୍ୱର ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ଜାଗରଣ ମଞ୍ଚ, ବନବାସୀ କଲ୍ୟାଣ ଆଶ୍ରମ ମିଳିତ ଏହାକୁ ବିରୋଧ କରିଛନ୍ତି। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ମଧ୍ୟ କରାଯାଇଛି। ପାଣିପାଗ ଖବରକୁ ଆସିବା, ରାଜ୍ୟରେ ଜାଡ଼ ସାଙ୍ଗକୁ ଅଦିନିଆ ବର୍ଷା, ଭିଜୁଛି ସାରା ଓଡ଼ିଶା, ଲଗାଣ ବର୍ଷା ସାଙ୍ଗକୁ କୁଆପଥର ମାଡ଼, ଆହୁରି ଦୁଇ ଦିନ ବର୍ଷା ନେଇ ପାଣିପାଗ ବିଭାଗ କରିଛି ଆକଳନ। ବଙ୍ଗୋପସାଗରରୁ ରାଜ୍ୟକୁ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବେଶ କରୁଥିବା ବେଳେ ରାଜ୍ୟରେ ବର୍ଷା ଲାଗି ରହିଛି। ମଙ୍ଗଳବାର ଅପରାହ୍ନରୁ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଥିବା ଦେଖିବାକୁ ମିଳିଛି। ଏହି ବର୍ଷା ଧାନ କୋବି ଚାଷ ପାଇଁ ଦାଉ ସାଜୁଥିବା ବେଳେ ସୋରିଷ ଏବଂ ରାଶି ଚାଷକୁ ସୁହାଇବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ରାଜ୍ୟରେ ଜାଡ଼ ସାଙ୍ଗକୁ ଅଦିନିଆ ବର୍ଷା, ଭିଜୁଛି ସାରା ଓଡ଼ିଶା, ଲଗାଣ ବର୍ଷା ସାଙ୍ଗକୁ କୁଆପଥର ମାଡ଼, ଆହୁରି ଦୁଇ ଦିନ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଲଗାତାର ଦୁଇ ଦିନ ଧରି ରାଜ୍ୟରେ ବର୍ଷା ଲାଗି ରହିଛି। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି କିଛି ଜିଲ୍ଲାରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବର୍ଷା, ପରବର୍ତ୍ତୀ ସମୟରେ ପାଗରେ ପରିବର୍ତ୍ତନ ଆସିବ। କୋଷ୍ଟାଲ ଓଡ଼ିଶାରେ ଚାଲିଛି, କାଲି ଯେଉଁ ଅଛି ବଲାଙ୍ଗୀର ତା ଆସପାସରେ ହେଭି ରେନ୍ଫଲ ହୋଇଛି, 70 ରୁ 140 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି। ଆଜି କିନ୍ତୁ ବର୍ଷାର ଆମାଉଣ୍ଟ ଯେଉଁ ମେନ୍ଲି ଡ୍ରିଜିଲ୍ ଅଛି, ଆପଣ ଦେଖିବେ ଯାଜପୁର, ବାଲେଶ୍ୱର, ଭଦ୍ରକ, ତେଣୁ ଇଏ ଯେଉଁ ଆକ୍ଟିଭିଟି କାଲି ରହିବ ପ୍ଲସ୍ 14 ତାରିଖ ପର୍ଯ୍ୟନ୍ତ ରହିବ। ନେକ୍ସଟ 24 ଆୱାର୍ସ ମେ ହମାରା କୋଷ୍ଟାଲ ବିଶାଖା ଡିଷ୍ଟ୍ରିକ୍ଟ ଆର୍ ଆଡଜଏନିଂ ଇଣ୍ଟିରିୟର ବିଶାଖା ଡିଷ୍ଟ୍ରିକ୍ଟ ମେ ମୋଷ୍ଟ ଅଫ୍ ଦ ପ୍ଲେସେସ୍ ମେ ହାଲକା ସେ ମଧ୍ୟମ ବାରିଶ, ଥଣ୍ଡରଷ୍ଟର୍ମ ଲାଇଟନିଂ କା ସାଥ ରହେଗା। और इंटर बाकी डिस्ट्रिक्ट्स में मेनी प्लेसेस में हल्का से मध्यम बारिश रहने का चांसेस है। फिर 14th को मेनली मेनी प्लेसेस में हल्का से मध्यम बारिश रहेगा। थंडरस्टॉर्म लाइटनिंग एक्टिविटी कोस्टल विशाखा एडजॉइनिंग इंटीरियर विशाखा डिस्ट्रिक्ट्स में होने का चांसेस है। 15th को एक्टिविटी कम हो जाएगा, ओनली लाइट रेन एक दो जगह में हो सकता है। 16th से ड्राई वेदर रहने का चांसेस है। बंगोपसागर राज्य को जलीय बाष्पपूर्ण वायु प्रवेश करते बेले राज्य में लागी रही वर्षा। ମଙ୍ଗଳବାର ଅପରାହ୍ନରୁ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି। ଆଗାମୀ ଦୁଇ ଦିନ ପର୍ଯ୍ୟନ୍ତ ଆହୁରି ବର୍ଷା ହେବ। ଏହି ବର୍ଷା ଧାନ ଓ କୋବି ଚାଷ ପାଇଁ ଦାଉ ସାଧୁଥିବା ବେଳେ ସୋରିଷ ଓ ରାଶି ଚାଷକୁ ସୁହାଇବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। 14 ତାରିଖ ଦିନ ବର୍ଷା ପ୍ରକୋପ ବଢ଼ିବ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ କହିବା ପୁରୀ, ଦକ୍ଷିଣ ଖୋର୍ଦ୍ଧା, ଭୁବନେଶ୍ୱର ସମେତ ଖୋର୍ଦ୍ଧା, ଆଭ୍ୟନ୍ତରୀଣ ଗଞ୍ଜାମ, ନୟାଗଡ଼, ଗଜପତି, ରାୟଗଡ଼ା, ଫୁଲବାଣୀ, ହୁଏତ ବୌଦ୍ଧ ଓ ବଲାଙ୍ଗୀର କିଛି ସମ୍ବଲପୁରର କିଛି ଅଂଶ, ଏହି ଅଂଶରେ ବର୍ଷା ପ୍ରକୋପଣ ସବୁଠାରୁ ଅଧିକ ରହିବ। ରାଜ୍ୟରେ ଅଦିନିଆ ବର୍ଷା ଲାଗି ରହିଥିବା ବେଳେ ତାପମାତ୍ରା ବୃଦ୍ଧି ହୋଇଛି, ଫଳରେ ଶୀତର ପ୍ରକୋପ ହ୍ରାସ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସମୟ ହୋଇଛି ବୁଲେଟିନ୍‌କୁ, ଏଠାରେ ରଖିବା, ନମସ୍କାର।